2026 ଅଗଷ୍ଟ ମାସ ମେଷ ଆଉ ବୃଷ ରାଶି ପାଇଁ କ'ଣ ରହିଛି ସୁଖ ଦୁଃଖ, କ'ଣ ସବୁ ଘଟିବାକୁ ଯାଉଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ ନମସ୍କାର। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନେ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଷ ଏବଂ ବୃଷ ରାଶି ପାଇଁ ଅଗଷ୍ଟ ମାସ 2026 କେମିତି ରହିବ, କେତେ ରହିବ ସୁଖ, କେତେ ରହିବ ଦୁଃଖ। ଏହି ମାସରେ କେଉଁ ରାଶିକୁ ଅଧିକ ଶୁଭ ଫଳ ମିଳିବ, କେଉଁ କ୍ଷେତ୍ରରେ ସାବଧାନ ରହିବାକୁ ପଡ଼ିବ, ଚାକିରି, ବ୍ୟବସାୟ, ଧନ, ପରିବାର ଏବଂ ସମ୍ପର୍କ କିପରି ରହିପାରେ, ଆସନ୍ତୁ ଜାଣିବା। ପ୍ରଥମେ ମେଷ ରାଶି ବିଷୟରେ ଜାଣିବା। ଅଗଷ୍ଟ 2026 କେମିତି କଟିବ, କେତେ ରହିଛି ସୁଖ, କେତେ ରହିଛି ଦୁଃଖ। ମେଷ ରାଶି ପାଇଁ ଅଗଷ୍ଟ ମାସଟି ମିଶ୍ରିତ ଫଳ ଦେଇପାରେ। କିଛି କ୍ଷେତ୍ରରେ ସଫଳତା ମିଳିପାରେ, ଆଉ କିଛି କ୍ଷେତ୍ରରେ ଧୈର୍ଯ୍ୟ ରଖିବା ଦରକାର। ଚାକିରି ଓ ବ୍ୟବସାୟ। ଚାକିରି କରୁଥିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କାମର ଚାପ ବଢ଼ିପାରେ, କିନ୍ତୁ ପରିଶ୍ରମ କଲେ ଉପରିସ୍ଥ ଅଧିକାରୀଙ୍କ ପ୍ରଶଂସାର ପାତ୍ର ମିଳିପାରେ। ବ୍ୟବସାୟରେ ନୂଆ ସୁଯୋଗ ଆସିପାରେ, ତେବେ ଅତି ଶୀଘ୍ର ନିଷ୍ପତ୍ତି ନେଇ ସବୁ କିଛି ଭଲ ଭାବରେ ବୁଝି ଆଗକୁ ବଢ଼ନ୍ତୁ। ଧନ, ଟଙ୍କା ପଇସା ମାସଟି ଦୃଷ୍ଟିରୁ ଆପଣଙ୍କୁ ଠିକ୍ଠାକ୍ ରହିପାରେ। ଆୟ ଅଧିକ ହୋଇପାରେ, କିନ୍ତୁ ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ତେଣୁ ଅଗଷ୍ଟ ମାସରେ ସଞ୍ଚୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ପରିବାର ଓ ସମ୍ପର୍କ। ପରିବାରରେ ଛୋଟ ଛୋଟ କଥାକୁ ନେଇ ମତଭେଦ ହୋଇପାରେ। ରାଗରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଶାନ୍ତ ଭାବରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ମେଷ ରାଶି ପାଇଁ ଅଗଷ୍ଟ ମାସଟି ମୁଖ୍ୟତଃ ରାଗ ନୁହେଁ, ଧୈର୍ଯ୍ୟର ସହ ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କ ଭାଗ୍ୟ ବଦଳିବା ସହିତ ବିଗାଡ଼ି ଯାଇପାରେ। ମହାଦେବଙ୍କୁ ପୂଜା କରନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ। ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ଭାଗ୍ୟ ଖୋଲିବ। ଏମିତି ଅଗଷ୍ଟ ମାସ 2026 ମେଷ ରାଶି ପାଇଁ କିଛି ମିଶ୍ରିତ ଫଳ ଆସିପାରେ। ଏବେ ଜାଣିବା ଦ୍ୱିତୀୟ ରାଶି ମାନେ ବୃଷ ରାଶି। ବୃଷ ରାଶି ପାଇଁ ଅଗଷ୍ଟ ମାସରେ କିଛି ଭଲ ପରିବର୍ତ୍ତନ ସୁଯୋଗ ଆସିପାରେ। କେଉଁ କାମ ଦୀର୍ଘ ଦିନ ଧରି ଯେଉଁ କାମ ଆପଣଙ୍କର ଦୀର୍ଘ ଦିନ ଧରି ଅଟକିଥିଲା, ତାହା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିବ, ସେ କାମ କରିବାକୁ ଲାଗିବେ। ଆପଣଙ୍କ ବ୍ୟବସାୟରେ ବହୁତ କିଛି ବଢ଼ିପାରେ। ଆପଣ ଯେଉଁ ବଡ଼ ଆଶା ନେଇ ବସିଛନ୍ତି ତାହା ପୂରଣ ହୋଇପାରେ। ବ୍ୟବସାୟୀମାନେ ନୂଆ ଗ୍ରାହକ କିମ୍ବା ନୂଆ ସୁଯୋଗ ପାଇପାରନ୍ତି, କିନ୍ତୁ ଧାର ଉଧାର କରିବା ସମୟରେ ଆପଣ ସାବଧାନ ରୁହନ୍ତୁ। କାହାଠୁ ଋଣ ନେବା ଆଣିବା କରିବା ପୂର୍ବରୁ ଟିକେ ଦେଖିଚାହିଁ ଭାବିଚିନ୍ତି ନିଅନ୍ତୁ। ଧନ ଓ ଆର୍ଥିକ ସ୍ଥିତି ଆପଣଙ୍କୁ କେମିତି ରହିବ ଅଗଷ୍ଟ ମାସରେ? ବୃଷ ରାଶି ପାଇଁ ଧନ ଦୃଷ୍ଟିରୁ ମାସଟି ଭଲ ରହିପାରେ, କିନ୍ତୁ ଆୟର ନୂଆ ରାସ୍ତା ଖୋଲିପାରେ। ଆପଣ ରୋଜଗାର କରିବାର ନୂଆ ମାର୍ଗ ଆପଣଙ୍କ ପାଇଁ ଖୋଲିପାରେ।
ପୁରୁଣା ଟଙ୍କା ଫେରିବାର ଆଶା ମଧ୍ୟ ରହିଅଛି, କିନ୍ତୁ ଅଧିକ ଲୋଭରେ ଅଜଣା ସ୍ଥାନରେ ଟଙ୍କା ଲଗାନ୍ତୁ ନାହିଁ। ଆପଣ ଭାବିଚିନ୍ତି ଆପଣଙ୍କର ଜୀବନର ପୁଞ୍ଜି ସବୁ ଲଗାଉଛନ୍ତି ଯେଉଁଠି, ଟିକେ ଭାବିଚିନ୍ତି ଲଗାନ୍ତୁ। ପରିବାର ଓ ଲଭ୍ ଲାଇନ୍ ମାନେ କେମିତି ରହିବ ଅଗଷ୍ଟ ମାସଟି? ପରିବାରରେ ଖୁସି ପରିବେଶ ରହିପାରେ। ନିଜ ଲୋକଙ୍କ ସହିତ ସମୟ କାଟିଲେ ସମ୍ପର୍କ ଆହୁରି ମଜବୁତ ହୋଇପାରେ। ପ୍ରେମ ସମ୍ପର୍କରେ ଥିବା ବୃଷ ରାଶିର ବ୍ୟକ୍ତିମାନେ ପରସ୍ପରକୁ ବୁଝି ବିଚାରି ଚାଲିଲେ ସମ୍ପର୍କ ମଧୁରତା ବଢ଼ିପାରେ। 2 ରାଶି ପାଇଁ ସାବଧାନତା। କ'ଣ କରିବେ ଏହି 2ଟି ରାଶି ପାଇଁ ସାବଧାନତା? ମେଷ ରାଶି ପାଇଁ ରାଗ ଓ ତରବରିଆ ନିଷ୍ପତ୍ତିରୁ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ମଙ୍ଗଳ ହେବ। ବୃଷ ରାଶି ପାଇଁ ଟଙ୍କା ଲେଣ ଦେଣ କରୁଥିଲା ବେଳେ ଟିକେ ଭାବି ଚିନ୍ତି କରନ୍ତୁ ଏବଂ ନୂଆ ନିବେଶରେ ଲଗେଇଲା ବେଳେ ଯାଞ୍ଚ କରନ୍ତୁ, କାଗଜପତ୍ରକୁ ଯାଞ୍ଚ କରନ୍ତୁ ଭଲ ଭାବେ, ନଚେତ୍ ହଇରାଣରେ ପଡ଼ିପାରନ୍ତି। 2 ରାଶିର ଲୋକ ନିଜ ପରିଶ୍ରମ ଓ ଧୈର୍ଯ୍ୟ ଉପରେ ଭରସା ରଖନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଦେଖିବେ ଆପଣଙ୍କର ସବୁ ଠିକଠାକ୍ ହେଇଯିବ। ତ ମେଷ ବୃଷ ରାଶି ପାଇଁ ଅଗଷ୍ଟ ମାସ 2026 ସୁଖ ଦୁଃଖର ଚ୍ୟାଲେଞ୍ଜ 2ଟି ରହିପାରେ। ଆପଣ ଜୟ ମା ଲକ୍ଷ୍ମୀ ମହାଦେବଙ୍କୁ ପୂଜା କରନ୍ତୁ, ଦେଖିବେ ସବୁକିଛି ଠିକ୍ ହେଇଯିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ରାଶିଫଳ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲୁ। ଜୟ ମା ଲକ୍ଷ୍ମୀ।